କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ସହଜ ହୁଏନି ସେଇ ମଣିଷକୁ ବୁଝିବା ଯିଏ ସବୁ କିଛି ଜାଣିଥାଏ ହେଲେ କିଛି କୁହେନି। କାହାର ମନକୁ ଏତେ ବି କଷ୍ଟ ଦିଅନି କି ସେ ଭଗବାନଙ୍କ ସାମ୍ନାରେ ତମ ନାଁରେ ଅଭିଯୋଗ କରି ଲୁହ ଢାଳିବ। କାରଣ ଭଙ୍ଗା ହୃଦୟରୁ ବାହାରୁଥିବା ଶବ୍ଦ ଭଗବାନ କଲିଜାକୁ ଦହଲେଇ ଦେବାର ତାକତ ରଖିଥାଏ। କାହାକୁ କିଛି କହିବା ଆଗରୁ ଗୋଟେ ଥର ନିଶ୍ଚୟ ଭାବିନେବେ କି ଯଦି ସେହି ଶବ୍ଦ କେହି ତୁମକୁ କହେ ତ କେମିତି ଲାଗିବ। ଯଦି ଭାଗ୍ୟରେ ଥାଏ ସେ ନିଜେ ଚାଲିକି ଆସିବ, ଆଉ ଯିଏ ନାହିଁ ସେ ଆସିକି ବି ଚାଲିଯିବ। ଜୀବନରେ ସବୁ କିଛି ମିଳିପାରିବ ହେଲେ ସମୟ ସହ ହଜିଯାଇଥିବା ସମ୍ପର୍କ ନୁହେଁ। ଯେବେ ଲୋକମାନେ କାହାକୁ ପସନ୍ଦ କରନ୍ତି ତ ତାର ଖରାପ ଗୁଣକୁ ଅଣଦେଖା କରନ୍ତି, ଆଉ ଯେବେ କାହାକୁ ଘୃଣା କରନ୍ତି ତ ତାର ସବୁ ଭଲ ଗୁଣକୁ ଭୁଲି ଯାଆନ୍ତି। କିଛି ସମ୍ପର୍କ ଭଡ଼ା